राम सत्य है, राम नाम सत्य है। बात है कौन रे पिला कौन है इन जो तमाम पिला मोली होला शुभ कार्य अशुभ कथा शुभ कार्य देखना महामारी पड़ गला मोर छागा ता हम मरी गला ଶିକାର ରଖିଦେଲେ ବିଲେଇ ଖାଇଦ ମୂର୍ଖ ପିଲା ଗୋଟିଏ ପଦ କାନ୍ଦି ଦଉଛୁ ଆଉ ଥରେ କହୁଛି ନାନୀ ଲୋ ବାରିଆଡ଼େ କବାଟ ଦେଇଦେ ଶୁଖୁଆ ତୁମ ବିଲେଇ ଖାଇବ କିନି ବହିଲା ଦେଖା ଯାଉ ପିଲା ଯେ ସୁନ୍ଦର ଫଟ ମାଠିଆରେ ପଟ ପଟ ହେଇ ଯାଉଥିଲା ଲୋ ମୋ ଭନୀ ଜାଲୁ ଜାଲୁ ମଉସା ଶୋଇଛି ମଉସାକୁ ନକାଲ କୋଉଠୁ ନକାଲ ମଉସା ମୂର୍ଖ ପିଲା ମଉସା ରାଜିକି ଅଛନ୍ତି ଲଗେଇଦେବେ ଜାଣିଛୁ ନା କୁଆଡ଼େ କୋଉଡ଼ା କଣ କରିକିରି ପଳେଇ ଆସୁଛ ଶେଷକୁ ମଉସାକୁ ତ କହୁ ମୂର୍ଖ ପିଲାନି କି ଦୁଇ ରୂପ ବ୍ୟବସ୍ଥା ଆଉ କିଛି ନାହିଁ ମଜା ଆର ମନ ଚଞ୍ଚଳ ପଇସା ଲୋଭରେ ଆଉଛି ସିନା କିନ୍ତୁ ଦେହ ଦୁର୍ବଳ ଦେହ ଦୁର୍ବଳ ଆଜ୍ଞା କାହିଁକି ମନା କରୁଛନ୍ତି ମହାପ୍ରଭୁ ବନ ପଡ଼ିଲେ ସମସ୍ତେ ଜାଣନ୍ତି କିନ୍ତୁ ମନ ପଡ଼ିଲେ କେହି ନ ଜାଣନ୍ତି ମନର କଥା ଖୋଲିକିରି କହିଲେ ସିନା ବୁଝିବେ ଅର୍ଜୁନଙ୍କୁ ତୁମକୁ ବିବାହ କରିବେ ଆଚ୍ଛା ଏମିତି ଯାଇକିରି ତା ଉପରେ ଭୋତ ମୁଣ୍ଡି